Salkhan Murmu, X member parliament, ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନ, ସେଙ୍ଗେଲ ମାନେ ସଶକ୍ତିକରଣ, ତା ମୁଁ ରାଷ୍ଟ୍ରୀୟ ସଭାପତି। ଆମେ ଝାଡ଼ଖଣ୍ଡ, ବଙ୍ଗାଲ, ବିହାର, ଓଡ଼ିଶା, ଆସାମ, ତ୍ରିପୁରା ଆଉ ଅରୁଣାଚଳ ପ୍ରଦେଶରୁ ସାନ୍ତାଲ ଆଦିବାସୀ ବହୁଲ ପ୍ରାୟ 400 ବ୍ଲକରେ କାମ କରୁଛେ। ଭାରତରୁ ଆମେ ପ୍ରାୟ 12 କୋଟି ଆଦିବାସୀ, 10%। ଆମେ ବର୍ତ୍ତମାନ ସୁଦ୍ଧା ଆଜାଦିକୁ ପାଇନାହୁଁ। We are yet to get liberated. ସମାଜ ଭିତରେ ଆମର ଏକ ପ୍ରକାରର ଗୁଲାମୀ ଚାଲିଛି। ଦେଶରୁ ସମ୍ବିଧାନ, କାନୁନ, ଜନତନ୍ତ୍ର ଆମର ଆଦିବାସୀ ଗାଁରେ ପହଞ୍ଚି ନାହିଁ। ସେଇ କାରଣରେ ଗାଁ ଗାଁରେ ଆମର ଯେ ପରମ୍ପରାଗତ, ବଂଶାନୁଗତ ମାଝି ପାରଗାନା ବ୍ୟବସ୍ଥା, ଯାହାକୁ ଆମେ କହେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ଟ୍ରାଇବାଲ ସେଲ୍ଫ ରୁଲ୍ ସିଷ୍ଟମ୍, ସେଇଠି ଆମର ଗ୍ରାମ ପ୍ରଧାନ କିମ୍ବା ଟ୍ରାଇବାଲ ଚିଫଟେନ୍ ମାନେ ଲୋକଙ୍କର ସହମତି ଦ୍ୱାରା ସେମାନଙ୍କୁ ମାନେ ବସାଯାଉନାହିଁ। ସେମାନେ ରାଜାରୁ ବେଟା ରାଜା ଭଳିଆ ଆସୁଛନ୍ତି। ତା କାରଣରେ 99% ଆମର ଗାଁ ସମାଜରେ ଯେଉଁମାନେ ଆଦିବାସୀ ଗ୍ରାମ ପ୍ରଧାନ, ସେମାନେ ବେଶୀ ଭାଗ ଅଶିକ୍ଷିତ ଆଉ ପିଏକାଡ଼, ମାନେ ମଦୁଆ ଟାଇପ୍ର ଲୋକ ବେଶୀ। ସମ୍ବିଧାନ, କାନୁନ ସେମାନେ ବୁଝୁନାହାନ୍ତି। ସେଇ କାରଣରେ ଗାଁରେ ଜନତନ୍ତ୍ର ନାହିଁ। ସମ୍ବିଧାନ, ଆଇନ ଆଉ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ସବୁଦିନ ହେଉଛି। ଏଠିକାର ଘଟଣା, ଏଇ ଯେ ଆମର ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ସବ୍ ଡିଭିଜନ, ଏ କୁଆଁର ଟୁଡୁ, ତାଙ୍କର ଗାଁ ହେଉଛି ଏଇ ଆମର ବାଁସପାଳ। 8 ବର୍ଷରୁ ତାଙ୍କର ସାମାଜିକ ବହିଷ୍କାର, ବାସନ ହେଇଥିଲା। କାହିଁକି କରିଥିଲେ? ସେଇ ତାଙ୍କର ଗାଁରେ ସେମିତି ଚାଲିଛି। ଗ୍ରାମ ପ୍ରଧାନ କାହାକୁ ବି ଚାହିଁଲେ ଗ୍ରାମ ଆଦିବାସୀ ବାସନ କରନ୍ତି, ସେମାନଙ୍କୁ ଦଣ୍ଡିତ କରନ୍ତି କିମ୍ବା ଡାହିଣୀ ନାମରେ କାହାକୁ ବି ସେମାନେ ବାସନ୍ଦ କାହିଁକି କରିଥିଲେ 8 ବର୍ଷ? ଜମିନ ବିବାଦ, ଜମିନ ବିବାଦ, ଜମିନ ବିବାଦ। ଜମିନ ବିବାଦ। ଜମି ବିବାଦ ନେଇକି କରିଥିଲେ 8 ବର୍ଷରୁ। ତାପରେ ତାଙ୍କର ସ୍ତ୍ରୀ ମରାଗଲା। ତାଙ୍କର ଶ୍ରାଦ୍ଧ କର୍ମ ସେମାନେ କରତେ ଦେଉନଥିଲେ, କାରଣ ତାଙ୍କର ଯେ ଡିମାଣ୍ଡ ଥିଲା ଯେ ସେଇ ତୁମକୁ ବାସନ୍ଦ କରାହେଇଛି, ଆଗେ ତ ଦଣ୍ଡ ଦିଅନ୍ତୁ, ତାପରେ ହାଣ୍ଡିଆ ମଦ ନେଇକିନି ସେଇ ଶ୍ରାଦ୍ଧ କର୍ମ ହେଇପାରିବ। କିନ୍ତୁ ସେ ଆମର ଆଦିବାସୀ ସେଙ୍ଗେଲ ଅଭିଯାନରୁ ନେତା କର୍ମୀ ସଙ୍ଗରେ ସମ୍ପର୍କ କଲେ। ଏମାନେ କହିଲେ, ଆମେ ତୁମକୁ ସହଯୋଗ ଦେବୁ। ସେ ବି କହିଲେ, ଠିକ୍ ଅଛି, ଆମେ ହାଣ୍ଡିଆ ମଦ ନେବ ନାହିଁ, ଆମେ ପାଣି ନେଇକି ସେଇ କାର୍ଯ୍ୟକ୍ରମଟା କରିବୁ ଆଉ ଏଇ ପୁରୁଣା ଯାହା ନୀତି ନିୟମ ସବୁ, ଯେମିତି ସତୀ ପ୍ରଥା ଥିଲା, ସତୀଦାହ ପ୍ରଥା, ଏହି ପ୍ରକାର ଆମେ ସମାଜରେ ସୁଧାର କରିବୁ। ତାପରେ କଲେକ୍ଟର ସଙ୍ଗରେ ବି ଦେଖା କଲେ ଏମାନେ। ତାପରେ ସେମାନେ ସବ୍ କଲେକ୍ଟରକୁ ବି ଦେଖା କଲେ। ସବ୍ କଲେକ୍ଟର ଏମାନଙ୍କୁ ସହଯୋଗ ଦେଲେ ଯେ ଯେମିତି ଆପଣ ଚାହୁଁଛନ୍ତି ସମାଜ ସୁଧାର କରିକି ହାଣ୍ଡିଆ ମଦ ନେଇ ନୁହେଁ, କିନ୍ତୁ ସେଇ ନିର୍ମଲ ପାଣି ନେଇକି କରିବା କର, ଅନ୍ୟ ଲୋକ ସେଥିରେ ବାଧା ଦେଇପାରିବେ ନାହିଁ। ସେ ଲେଖିକି ବି ପୁଲିସ ପ୍ରଶାସନକୁ ଦେଲେ ଯେ କୁଆଁର ଟୁଡୁକୁ ଆପଣମାନେ ସହଯୋଗ ଦିଅନ୍ତୁ। 24 ଏପ୍ରିଲ ତାରିଖରେ ସେଇ କାମଟା ପାଣି ନେଇକି କରାଗଲା ଖୁବ୍ ଭଲ ଭାବରେ। କିନ୍ତୁ ତେବେ ବି କିଛି ଗାଁରୁ ମଦୁଆ ଲୋକମାନେ ଏକାଠି ହେଇକି ବିରୋଧ କଲେ, ବହୁତ ଅସୁବିଧା କଲେ, କିନ୍ତୁ ସେଇ କାମଟା ପୂର୍ଣ୍ଣ ହେଲା। ସେ ପାଇଁ ମୁଁ ରାଷ୍ଟ୍ରୀୟ ସଭାପତି ଆଦିବାସୀ ସେଙ୍ଗେଲ ଅଭିଯାନରୁ। ଆମେ ବିଭିନ୍ନ ରାଜ୍ୟରେ ଆଦିବାସୀ ସମାଜ ସୁଧାର କାମ କରୁଛେ। ଆଜି ଆମେ କୁଆଁର ଟୁଡୁକୁ ରାଜା ରାମମୋହନ ରୟ ଆୱାର୍ଡ଼ 2023 ଦେବାକୁ ଯାଉଛୁ। ତା ସଙ୍ଗରେ ଆମେ କଲେକ୍ଟର ଢେଙ୍କାନାଳ, ସବ୍ କଲେକ୍ଟର ଏ ଯେ କାମାକ୍ଷାନଗର, ତାକୁ ବି ଆମେ ଆୱାର୍ଡ଼ ଦେଉଛୁ। ତାର ସଙ୍ଗରେ ଆମେ ଯେହେତୁ ଜାଣିଛେ ଯେ ଭାରତବର୍ଷରୁ ଡେମୋକ୍ରେସିକୁ ରକ୍ଷା କରିବା ପାଇଁ ଚାର ପିଲର ଅଛି। ଗୋଟେ ହେଉଛି ଲେଜିସ୍ଲେଚର, ମାନେ ଏମ୍ଏଲ୍ଏ, ଏମ୍ପି, ଏକ୍ଜିକ୍ୟୁଟିଭ୍ ମାନେ କଲେକ୍ଟର, ସବ୍ କଲେକ୍ଟର, ତାପରେ ଜୁଡ଼ିସିଆରୀ ମାନେ ଏଇ ଯେ ଆମର ହାଇକୋର୍ଟ, ସୁପ୍ରିମକୋର୍ଟ ଆଉ ମିଡ଼ିଆ। ଅକ୍ଷୟ ଅକ୍ଷୟ କୁମାର ନନ୍ଦା, ଲକ୍ଷ୍ମୀଧର ନାୟକ, ବିଦ୍ୟାଧର ବରାଲ, ରାକେଶ ଦେହୁରୀ ଆଉ ସୌମେନ୍ଦ୍ର ସାହୁ, ସେମାନଙ୍କୁ ବି ଆମେ ଆୱାର୍ଡ଼ ଦେଉଛି। ତା ସଙ୍ଗରେ ଦୁଇ ଜଣ ମହିଳା, ମାଲହୋ ମାଡ୍ଡି, ସେ ଆମର ଓଡ଼ିଶା ଷ୍ଟେଟ୍ ସେଙ୍ଗେଲ ମହିଳା ମୋର୍ଚ୍ଚାର ସଭାପତି, ଆଉ ଶ୍ରୀମତୀ ସୁମିତ୍ରା ମୁର୍ମୁ, ସେ ରାଷ୍ଟ୍ରୀୟ କନଭେନର, ଆଦିବାସୀ ସେଙ୍ଗେଲ ଅଭିଯାନ। ତ ମୁଁ ଆପଣମାନଙ୍କୁ ଆଜିକାର ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆଜି ଆମେ ଆଦିବାସୀ ସମାଜ ସୁଧାର ଜନସଭା ଏଇଠି କରୁଛେ, କିଛି ଲୋକଙ୍କୁ ଆମେ ଡାକିଛି ଯେ ଲୋକଙ୍କର ମଝିରେ ସମାଜ ସୁଧାରରୁ ଗୋଟିଏ ପ୍ରେରଣା, ଇନ୍ସପାଇରେସନ୍ ଯେମିତି ସେମାନେ ପାଇବେ। ଆଉ ଏଥିରେ ଆପଣମାନଙ୍କର ବି ସହଯୋଗ ଆମର ବହୁତ ଦରକାର, ପ୍ରଶାସନର ବି ସହଯୋଗ ଦରକାର, ତା ସଙ୍ଗରେ ଜୁଡ଼ିସିଆରୀ କିମ୍ବା ବିଭିନ୍ନ ପଲିଟିକାଲ ପାର୍ଟିରୁ ବି ସବୁ ଆମର ସହଯୋଗ ଦରକାର। ତାର ସଙ୍ଗରେ ଆମେ ଗୋଟେ ବିରାଟ ନିଷ୍ପତ୍ତି ନେଇଛୁ ଯେ 30 ଜୁନ୍ 2023, 30 ଜୁନ୍ 2023 ଆମେ କୋଲକାତାରେ ବ୍ରିଗେଡ୍ ପରେଡ୍ ମଇଦାନ ବିଶ୍ୱ ସାରନା ଧରମ କୋଡ୍ ଜନସଭା, ଭାରତବର୍ଷରୁ ଆଦିବାସୀ, ବିଦେଶରୁ ଆଦିବାସୀକୁ ବି ଆମେ ଡାକିଛେ। କାରଣ ବେଶୀଭାଗ ଆଦିବାସୀ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟନ ନୁହେଁ। We are nature worshippers, ପ୍ରକୃତି ପୂଜକ ଲୋକ ଆମେ। ଆମର ଧର୍ମକୁ ଆମେ ନାମ ଦେଇଛୁ ସାରନା ଧର୍ମ। 2011 ସାଲରୁ ଯାହା ଜନଗଣନା ହେଇଥିଲା, ସେଥିରେ ଏନି ଅଦର କଲମରେ ସାରନା ଧର୍ମ ଲେଖିଥିଲେ 50 ଲାକ୍ସରୁ ଉର୍ଦ୍ଧ୍ୱ ଆଦିବାସୀମାନେ, ଜୈନ ଧର୍ମବାଲା ଲିଖିଲେ 44 ଲକ୍ଷ। ତ ଏଥର ଆମେ ଆଶା କରୁଛେ ଯେ ଭାରତବର୍ଷରୁ ଆଦିବାସୀମାନେ ସାରନା ଧର୍ମ କୋଡ୍, ଯେମିତି ହିନ୍ଦୁ, ମୁସଲମାନ, ଇସାଇ, ଶିଖ, ଜୈନ ଧର୍ମକୁ କୋଡ୍ ଦିଆହେଇଛି, ଆମେ ମାନେ ବି ପାଇବୁ। ଆଉ ଆମର ପୁରା ଭରସା ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କୁ ଆମେ ଆଶା କରୁଛେ ଯେ ଆମକୁ ସେମାନେ ସହଯୋଗ ଦେବେ। କାରଣ 2024 ଇଲେକ୍ସନ୍ ଆସୁଛି। They will certainly like to have the support of tribals. ତ ଆମେ ବି ଦରକାର ଭାରତ ସରକାର ସପୋର୍ଟ ଯେ ଆମକୁ ଆମର ଧର୍ମରୁ ମାନ୍ୟତା ଦିଆଯାଉ।